नमो भगवते वासुदेवाय। नमो भगवते वासुदेवाय। मंगलचरण वागीशयस्य वदने लक्ष्येषु च वक्ष्यसि रसदे वसति तव नृसिंहं भजे। विश्वसर्वदिवालक्षणं श्रीकृष्णाख्यो परध्याम जगद्ध्याम नमामि तत्। माधव माधवस्य सर्वसिद्धिविनायते वन्दे परस्परं प्रियलोकं। मूकं करोति वाचालं पङ्गुं लङ्घयते गिरिं यत्कृपाः तमः वन्दे परमानन्दः माधव। जो ब्राह्मण रुद्रेण स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना जसन्ते नवबुद्धि सुरासुरगण देवायुस्तुते नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। निर्गुणं कल्पितं फलविमुखाभिद्रव्ययुक्तं पिबतं भागवतं रसमृतं। प्रथम अध्याय। बोल प्रण्डवार हरि बोल। नमः परम पुरुष लीन कंदरे हे तोर बास। जोगी जन रहन जीवा पाई निश्चले बसी छगोसाई। ब्रह्म ज्ञानी कह गर्भ चुरी तेणु बोलाऊ ब्रह्मचारी। अष्टांग जोग साधिबारे निश्चल आत्मा लय द्वारे। पशि 25 प्रकृति को साधि पंचमन को हृदय बुंदी। 50 पवन रुंधने इंद्रिय रोध समापने। चरईरी को जय करी निश्चले अनाहत करी। निश्चित जोग हरे अचल नयन पाई ही अचंचल। नासिका थाऊ नाही बास श्रवण नाही त्रोष विष। बकता नाही अधरधे जप बहिला से प्रकारे। कटिरे हजिला चरण इंद्र जपिला उदरण। गृहे हजिला पातल रे नखलोम जे हृदय रे। ज्ञान नले सर्वहरि हसी सुधा पिपासा जठे बदेशी। एणु से ब्रह्म अवतार 49 बाहायु साधन। तुम्भरे हुआ एहा साधी अन्यर नाही एते बुद्धि। हर बिरंची सुनासार ओ नल चंद्र दिवाकर। कुबेर वरुण वासुकी मेरु मरुत इत्यादि। ह्यांक शक्ति एड़े काहूँ एड़े निश्चल हेबा पाई। ईश्वर धरी हिवा जोगे न छाड़े काम क्रोध लोभे। मुनि जदि जे साधु छंती आहारे निद्रा न छाड़ती।
ଆମ୍ବର ଅଷ୍ଟ ଦିଗପାଳ ଏ ପଚିନ ପାହାର ପଶିନ ପାହାରନ୍ତି ଢାଳ ନର କିନ୍ନର ଭେଦ କାହୁଁ ସୁର ଗନ୍ଧର୍ବେ ଭେଦ ନାହିଁ ଏଣୁ ନିଶ୍ଚୟ ଭଗବାନ ସର୍ବଦେବତା ମୁଖ୍ୟ ପାନ ଉଦ୍ଧବ ଦିନେ ଉଦ୍ଧବ ଦିନେ ବଦ୍ରିକାରେ ପାଦୁକା ବଳେ ଧ୍ୟାନ କରେ ଦେଖି ତାହାର ଦୃଢ଼ ଧ୍ୟାନ ଆସି ମିଳିଲେ ଭଗବାନ ଉଦ୍ଧବ ପାଦେ ଷଡ଼ରୁ ଶୋଇ ପୋଲଇ ନିସ୍ତ ହରିଲି ମୁହିଁ କେବେ ଦର୍ଶନ ମନେ ଥିଲା ଏବେ ନୟନେ ଭାଗ୍ୟ କଲା ଯେତେ କହିଲ ଭାଗବତେ ଭ୍ରମି ହୋଇଲି ନାନା ମତେ ନିଷ୍ଠା କହିବା ମତେ ହେଉ ଏ ଜୀବ ସତଃ ଗତି ପାଉ ଶ୍ରୀ ଭଗବାନ ଉବାଚ ବୋଲବାର ହରି ବୋଲ। ଉଦ୍ଧବ ଶୁଣ ସାବଧାନେ ଏ ଜୀବ ଥାଇ ସର୍ବସ୍ଥାନେ କେବଳ ଥାଇ ସାଧି ଭାବେ ଇନ୍ଦ୍ରିୟ ଦୁଃଖ ସୁଖ ଭାବେ ଏଣୁ ଲାଗଇ ଗୁଣ ଦୋଷ ଜୀବତ ନିର୍ଗୁଣ ପୁରୁଷ ନିର୍ମଳ ନିରଞ୍ଜନ ଏହାର କ୍ଷୟ ବୁଦ୍ଧି ନାହିଁ ଜନ୍ମ ମରଣ ଶୋକ ମୋହ ଦୁଃଖେ ସୁଖାଦି ସଂଶୟ ନିଦ୍ରା ଆହାର ପବନରେ କାମ କାର୍ପଣ୍ୟ କିବା କରେ ପ୍ରକୃତି ପୁରୁଷ ନ ଛାଡ଼େ ଏବେ ନିଶ୍ଚନ୍ତେ ମାୟା ଜଡ଼େ ଏ ସର୍ବସଭା ଉଦାସୀନ ଜୀବର ନାହିଁ ତା ଗ୍ରହଣ କାହୁଁ ଅଇଲା ତା ନ ଜାଣ ଦେହକୁ ସତ୍ୟ କରି ମଣେ ଅନ୍ତେ ଯହିଁକି ଜୀବ ତାହା ନ ଜାଣେ ବ୍ରହ୍ମା ଶିବ କାହିଁରୁ ପୂର୍ବ ଆସିଥିଲା ଏବେ ସେ ହେତୁ ପାଶୋରିଲା ଆଦ୍ୟରେ ହରି ଥିଲା ଯହୁଁ ଅଇଲା ଦେହ ବହି ଦେହେ ଉପେକ୍ଷେ ଗଲା ପ୍ରାଣ ମେଲାଣି ସାମୋହରିଲା ଜ୍ଞାନ ଏବେ ପାଇବା ତାହା କାହୁଁ ଗୁରୁ ସେବିବା ପୂର୍ବ କାହୁଁ ଯହୁଁ ସେ ଦେହ ଆସିଥାଇ ଅନ୍ତେ ଯହିଁକି ଦେବ ଯାଇ ଯହିଁ ରହି ପାଇ ପ୍ରାଣ ତାହାକୁ ଗୁରୁ କରି ଚିହ୍ନ ଯାହାକୁ ଭାବି ନିରନ୍ତରେ ସେବିଲେ ଅନ୍ତର ବାହାରେ ଯେ ପାଇଁ ବ୍ରତ ତପଦାନ ଯଜ୍ଞ ଦେବତା ଆରାଧନ ପ୍ରତିମା ଶିବ ଚନ୍ଦ୍ରପୂର୍ଜି ଜଳେ ବିଷ୍ଣୁଙ୍କ ନାମ ଭଜି ଦେବ ପଠନ ଯଜ୍ଞ ଦାନ ବିପୁଳ ଗୃହ ନାନା କର୍ମ ଇତ୍ୟାଦି ଶାଖା ନାନା ବିଧି ଅତିଥି ସାଧୁଙ୍କୁ ଆରଧି କାହାକୁ ଏତେ ଭାବେ ଧ୍ୟାଇ ବାହାର ଭିତରଟି ସେହି ନିକଟେ ଥାଇ ଅଦୃଶ୍ୟ ଯେଣୁ ନ ମେଣ୍ଟେ କମ୍ପାସ୍ୟ ହେଣୁ ଜ୍ଞାନ ଚକ୍ଷୁ ନ ସ୍ଫୁରେ ତେଣୁ ନଦୀ ସେ ନିକଟରେ ଏଣୁ ଭ୍ରମ ନାନା ମତେ ପୂଜଇ ନିତ୍ୟ ବୋଲି ମତେ ଯେ ମତେ ଯତ୍ନ ଭୋଗ ଦେଇ ତାହାଠୁ ଦୂରେ ମୁହିଁ ରହି ଯେ ପୁଣି କରେ ହୋମ ଯଜ୍ଞ ତହୁଁ ମୁଁ ବହୁତ ଉଲଗ୍ନ କେ ଭଜେ ଜପେ ଭଜନରେ ଷଡ଼ାଗ୍ର ବଚନ ଅଙ୍ଗରେ କେଉଁ ଅଙ୍ଗ ନ୍ୟାସ କ୍ରମରେ
ଧ୍ୟାନ କରଇ ଏକାନ୍ତରେ ପ୍ରତିମା ଦୃଷ୍ଟି ପଥେ ସ୍ଥାପି ବିବିଧ ଗନ୍ଧ ହର୍ବେ ଗୁଲିପି ବାସନ ଉପରି ଶ୍ରାଦ୍ଧ କଲେ ବିବିଧ ଅଳଙ୍କାର ଭରେ ଅର୍ଚ୍ଚନା ବନ୍ଦନା ମର୍ଜନା କେ ସ୍ତୁତି କର ହଇ ପ୍ରାର୍ଥନା ଏହାଠୁ ଦୂର ମୂଳ ମଉତ ଉଦ୍ଧବ ଏଥି ମୋହର ନାହିଁ ଭାବ ସେ ଶ୍ରଦ୍ଧା ପାଇ ହୀନ କରନ୍ତି ମୋ ଭାବେ ଜାଣି ନ ପାରନ୍ତି ଏଣୁ ଖଣ୍ଡଇ ମୟ ଜ୍ଞାନ ନ ଚିହ୍ନି ପୂଜୁ ଥାଇ ଅନ୍ୟ ତାହାକୁ ଦେଖୁ ଥାଇ ଅନେ ସେ ପୁଣି ପୂଜନ୍ତି ବିଧାନେ ଏକୁ ଅନେକ ଏହି ମତେ ପୂଜନ୍ତି ସଂସାର ନିମନ୍ତେ ଏହି ପ୍ରକାରେ ହେ ସର୍ବଜନେ କରନ୍ତି ଦେବହର ବିଧାନେ ମୋତେ ପାଇବେ ହେ ସେହୁ କାହୁଁ ପୂର୍ବେ ଅର୍ଜିଲା ପୁଣ୍ୟ କାହୁଁ ମୁଁ ଆତ୍ମା ନିରଞ୍ଜନ ମୂଳ ଆଉ ସମସ୍ତେ ହେ ଅଟେ ଡାଳ ରେଶନେ ଜୀବ କ୍ଷୁଦ୍ର ହୋଇ ତହୁଁ ସେ ବୃକ୍ଷ ପ୍ରକାଶଇ ତେମନ୍ତେ ମୂଳ ମୁଁ ପ୍ରଧାନ ମୋତେ ନଚିନ ମୂଢ଼ ଜନ ସମସ୍ତେ ଦେଇ ବୃକ୍ଷେ ଫଳ ଫଳାନ୍ତି ଅନ୍ତରିକ୍ଷେ ସେ କର୍ମ ଫଳ ଅନୁସାରେ ଏମନ୍ତେ ବିବିଧ ପ୍ରକାରେ ଏ ଆତ୍ମା ଏତେ ହେ କର୍ମ ନାହିଁ କର୍ମେ ଲୋଡ଼ିଲେ ହେ କର୍ମ ଲୋଡ଼ିଲ ପାଇଁ କାହୁଁ ଏଣୁ ଅବିଦ୍ୟାରୁ ବାହାର ଓ ଅନନ୍ତ ଅନାହାଦି ଈଶ୍ୱର ଅବ୍ୟକ୍ତ ଅନିହିତ ଯେ ସେହି ଘର ବାହାରେ ହେ ପ୍ରକାଶଇ ଯହୁଁ ଆସଇ ତହୁଁ ଲୀନ ନୁହଇ ବସ୍ତୁ ମହାଶୂନ୍ୟ ଘଟେ ଚେତନା ସ୍ଥାନ ସେହି ବିକୁଣ୍ଠ ନାମ ତାର କହି ଏଣୁ ମୁଁ ବିକୁଣ୍ଠ କୁମର ତେତେ ବୈକୁଣ୍ଠ ନାମ ମୋର ଏ ଦେହେ ଅନ୍ତେ ହେ ମୁହିଁ ଯିବି ବିକୁଣ୍ଠ ବ୍ରହ୍ମରେ ମିଶିବି ଚତୁର୍ଦଶ ପ୍ରଳୟ ଯେବେ ବସନ୍ତି ବିରାଟର ଗର୍ଭେ ବିରାଟ ପ୍ରଳୟର କାଳେ ପଶଇ ମୋର ନାଭି ମୂଳେ ସକଳ ପ୍ରଳୟ ଯେ ଯାଇ ମୁହିଁ କେବଳ ମାତ୍ର ଥାଇ ମୁହିଁ ପ୍ରଳୟ ମୋର ସୁଖ ମିଶଇ ବ୍ରହ୍ମର ଲେଖ ପୁଣି ଆପଣା ସୁଖ ଆସି ବ୍ରହ୍ମର ତଳେ ମୁହିଁ କଷି ମୋ ନାଭି କମଳ ଜନ୍ମିଲା ଅତ୍ୟନ୍ତ କୋମଳ ସେ ନାଭି ବିରାଟ ବାହାର ବ୍ରହ୍ମଟି ପଞ୍ଚମ ପ୍ରକାର ତେଣୁ ଅଶେଷ କରେ ଜାତ ଉତ୍ପତ୍ତି ପ୍ରଳୟ ସ୍ଥିତ ତୁ ଏବେ ସର୍ବ କର୍ମ ଏଡ଼ି ପରମ ବ୍ରହ୍ମ ଜ୍ଞାନେ ବୁଡ଼ି ପାରିଲି ଏହି ଜ୍ଞାନ ସାଧ ସଂସାର ମାର୍ଗ ଛାଡ଼ି ସଧ ଏ ଜ୍ଞାନ ସର୍ବ ଶାସ୍ତ୍ର ସାକ୍ଷୀ ଦେବେ ଦେବାନ୍ତ ହରେ ଲେଖି ଏହି ଉତ୍ପତ୍ତି ହୋଇଥାଇ ପ୍ରଳୟ ତହିଁରେ ମିଶଇ ମନ ବଚନ ଅଗୋଚର ଚିତ ଚୈତନ୍ୟରୁ ବାହାର ଉତ୍ପତ୍ତି ସ୍ଥିତି ଲୟ କର୍ତ୍ତା ସକଳ ଦେବଙ୍କ ଦେବତା ପାପ ପାଣି ସମସ୍ତ ଯହିଁ ଚାହିଁଲେ ଠୁଳ ପ୍ରକାଶଇ ଅଭୟ ଭାବେ ହେ ମୁରାରି ଅନନ୍ତ ନାମ ଏଥି ଧରି କେତେ ଜାତ କଲେ ଲୀନ କେତାହା କରିବ ବଖାଣ ଦେଶନେ ବରହ ସଇ ବାଣୀ କେତେ ବରସେ କେବା ଜାଣି ଜନ୍ମୁ ଏମନ୍ତ କେତେ ହୋଇ କେ ଜାଣିପାରେ ହେ ଅନ୍ତ ନାହିଁ ସୁନ୍ଦରେ କେତେ ହେ ନଦୀ ମିଶି ସିନ୍ଧୁରେ କେତେ ହେ ନଦୀ ମିଶି ତାହାକେ କହିବ ପ୍ରକାଶି ଏମନ୍ତେ କେତେ ହେ ଦିନ ପ୍ରଳୟ
ତାହା କରିବ ନିର୍ଣ୍ଣୟ। ପ୍ରଥମ ସ୍କନ୍ଧେ ଅଛି ରହି, ଦ୍ୱିତୀୟ ସ୍କନ୍ଧେ ହୁଏ ଏହି, ତୃତୀୟ ସ୍କନ୍ଧେ ଯେ ବଖାଣି, ଚତୁର୍ଥ ସ୍କନ୍ଧେ ପରିମାଣି, ପଞ୍ଚମ ସ୍କନ୍ଧେ ଯାହା ତୋତେ କହିଲୁ, ଷଷ୍ଠ ସ୍କନ୍ଧେ ମତେ। ସପ୍ତମ ସ୍କନ୍ଧ ଜ୍ଞାନ କହି, ଅଷ୍ଟମ ସ୍କନ୍ଧେ ବୁଝୁ ତୁହି, ନବମେ ଦେଲି କି ଦୀକ୍ଷା, ଦଶମ ସ୍କନ୍ଧେ ପ୍ରେମ ଶିକ୍ଷା, ଏକାଦଶ ଜ୍ଞାନ କହି, ଦ୍ୱାଦଶ ସ୍କନ୍ଧେ ଆଚରଇ, ତୋର ଅବୋଧ ଦେଖି ମନ, ତେଣୁ ମୁଁ ଦେଲି ଦର୍ଶନ। ଏବେ ତୁ ପୂଜ ଧ୍ୟାନ ଛାଡ଼, ଏକାନ୍ତି ବ୍ରହ୍ମ ସୁଖ ଜଡ଼, ଏ ବ୍ରହ୍ମ ପ୍ରେମ ତରଙ୍ଗିନୀ, ଭବସାଗରୁ ତରେ ପ୍ରାଣୀ, ଏକାନ୍ତେ ରହି ଆତ୍ମା ଭାବ, ବୋଧ ଉଦ୍ଧବ ଜ୍ଞାନ ଯୋଗ, ଆଉ ଅନ୍ତରେ ହୋଇ ନିର୍ମଳ, ହସି କହିଲେ ଆଦି ମୂଳ, ଦ୍ୱାରକା ଜଗନ୍ନାଥ ଦାସ, ଆନନ୍ଦେ କଲେ ପରକାଶ, ତ୍ରୟୋଦଶ ସ୍କନ୍ଧ ଏ ରସ, ସୁଜନ ହୋଇ ତୋଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତା ବୈୟାସିକା ତ୍ରୟୋଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ଦ୍ୱାରକା। ଶ୍ରୀକୃଷ୍ଣ ଉଦ୍ଧବ ଦ୍ୱାରକା ବିବରଣୀ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଉଦ୍ଧବ ଉବାଚ ବୋଲ ବୃନ୍ଦାବନ ହରି ବୋଲ। ଉଦ୍ଧବ କୃଷ୍ଣ ପାଦ ଧରି ପ୍ରବୋଧ। ଉଦ୍ଧବ କୃଷ୍ଣ ପାଦ ଧରି ବୋଲଇ ପ୍ରେମ ମତେ ଭରି, ଦୁସ୍ତର ଏ ଘୋର ସଂସାର, କୃତାର୍ଥ ନାହିଁ ଏ ଜୀବର, ଜ୍ଞାନ କହିଲି ସ୍ୱୟଂ ମତେ, ଦେଖି ଦୁଷ୍ଟରେ ସାକ୍ଷାତେ, ପ୍ରଳୟ ବ୍ରହ୍ମାଣ୍ଡ କେମନ୍ତେ, ଜୀବ ପ୍ରଳୟ କେଉଁ ମତେ, ଏହା କହିବା ହେଉ ହରି, ପୁଛଇବେନି ପାଦ ଧରି। ଶ୍ରୀ ଭଗବାନ ଉବାଚ ବୋଲ ବୃନ୍ଦାବନ ହରି ବୋଲ। ଶୁଣ ଉଦ୍ଧବ ଯାହା ପୁଛ, କହିବା ତହୁଁ ତୋତେ କିଛି, ଶପଥ ପାତାଳେ ଯେ ଥାଇ, ଏହା ପ୍ରଳୟ କରେ ପୃଥି। ଓಂ ଭୂର୍ଭୁବଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ମଙ୍ଗଳମ୍। କର୍ପୂରଗୌରಂ କରୁଣାବତାରಂ, ସଂସାରସାରଂ ভুজগেন্দ্রহারಂ, সদা বসন্तं হৃদয়ারবিন্দে, ভবং ভবামি সহিतं নমামি। ওম শান্তি শান্তি।